ସାଂସ୍କୃତିକ ସଂଗଠନ ୱାଉର ତ୍ରୟୋଦଶ ବାର୍ଷିକ ଉତ୍ସବର ତୃତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ, ଯୁବ ଶିଳ୍ପପତି ସଂଗ୍ରାମ ଦାସ, ନୂତନ ବାର୍ତ୍ତାର ସମ୍ପାଦକ ବିଭୁପଦ ଦାସ ଯୋଗ ଦେଇଥିଲେ। ଯୁବପିଢ଼ି ସ୍ୱପ୍ନ ଦେଖନ୍ତୁ ଓ ସଫଳତା ପାଇଁ ଯୋଜନା ପ୍ରସ୍ତୁତ କରନ୍ତୁ। ଯଦି କୌଣସି କାରଣରୁ ଯୁବଗୋଷ୍ଠୀ ବିଫଳ ହୁଅନ୍ତି, ତେବେ ମାନସିକ ସ୍ତରରେ ସେମାନେ ଭାଙ୍ଗି ପଡ଼ନ୍ତୁ ନାହିଁ। ଦେଶର 60%ରୁ ଅଧିକ ନାଗରିକ ଯୁବ ସମ୍ପ୍ରଦାୟର ହୋଇଥିବା ବେଳେ ସେମାନେ ହିଁ ରାଷ୍ଟ୍ର ଗଠନ ଓ ରାଷ୍ଟ୍ର ସୁରକ୍ଷା ଦିଗରେ କାମ କରୁଛନ୍ତି। ସେନାବାହିନୀ ଠାରୁ ଆରମ୍ଭ କରି ବିଜ୍ଞାନ କ୍ଷେତ୍ରରେ ନୂତନ ଉଦ୍ଭାବନ ଯୁବଗୋଷ୍ଠୀ ଦ୍ୱାରା ହେଉଛି। ପରିବାରରେ ସନ୍ତୁଳନ ରକ୍ଷା ସାଙ୍ଗକୁ ସମାଜ ଗଠନ ଓ ରାଷ୍ଟ୍ର ଗଠନରେ ସେମାନଙ୍କ ଭୂମିକା ଅତ୍ୟନ୍ତ ଅନବଦ୍ୟ ଓ ଚିରସ୍ମରଣୀୟ ବୋଲି ଅତିଥିମାନେ ଉଲ୍ଲେଖ କରିଥିଲେ। ଆପଣମାନେ ଜାଣିଛନ୍ତି, ଗଣତନ୍ତ୍ରରେ ମେଜରିଟିର ମୂଲ୍ୟ ଅଧିକ। ସୋ ଏଇଠି ମେଜରିଟି କୋଉମାନେ? ଯୁବକମାନେ, ଯୁବପିଢ଼ି ହେଲେ ମେଜରିଟି। ଆମେମାନେ ହେଲେ ସବୁ ମାଇନରିଟି। ଆମେ ମଝିରେ ରହିଯାଇଛୁ, ନା ଉପରେ ନା ତଳେ। ଯେତେବେଳେ ଯୁବକମାନେ ଯାହା ଯାହା ଚାହିଁଛନ୍ତି, ଦେଶରେ ସେତେବେଳେ ସେୟା ହିଁ ଘଟିଛି। ହେଲେ ଯେତେବେଳେ ଯୁବପିଢ଼ି, ଯୁବକ ଯେତେବେଳେ ଥିବ, କିଛି କର। ସଫଳତା ନ ପାଇଲେ ତମର କିଛି କ୍ଷତି ହେବ ନାହିଁ, ସେଟାକୁ ମନେ ରଖ। ଥମସ୍ ଆଲଭା ଏଡିସନ୍, ମୁଁ ଜାଣିନି କେତେ ଲୋକ ତାଙ୍କ ନାଁ ଜାଣିଥିବେ କି ନାହିଁ। ସେ ଯେତେବେଳେ ଛୋଟ ଥିଲେ, ତାଙ୍କ ସ୍କୁଲରେ ଟିଚର କହିଲେ, "ଆକୁ କାନକୁ ଶୁଭା ଯାଉନି, ତାକୁ ନେଇଯାଅ ଆଉ ଆମେ ତାକୁ ସ୍କୁଲରେ ପାଠ ପଢ଼େଇ ପାରିବୁ।" ସେ ତାଙ୍କ ଟିଚର ତାଙ୍କ ଘରକୁ ଆଣିକି ତାଙ୍କୁ ପାଠ ପଢ଼େଇଲେ। ସିଏ ଆଜିକା ଦିନରେ ୱାର୍ଲଡର ହେଲା ଗ୍ରେଟେଷ୍ଟ ଆଣ୍ଡ ଲାର୍ଜେଷ୍ଟ ଇନଭେଣ୍ଟର। ଆପଣ ମୋସନ ପିକ୍ଚରର କ୍ୟାମେରା କୁହନ୍ତୁ, ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ କୁହନ୍ତୁ, ମାସ୍ କମ୍ୟୁନିକେସନ, ତାଙ୍କ ପାଖରେ 1093ଟା ପେଟେଣ୍ଟ ଥିଲା। ଗୋଟେ କହିବାର କାରଣ ହେଲା କ'ଣ କି ଟ୍ୟାଲେଣ୍ଟ ସମସ୍ତଙ୍କ ପାଖରେ ଥାଏ। କୋଣ ଅନୁକୋଣରୁ ଛୋଟ କୁନି ଭାଇ ଭଉଣୀ ମାନଙ୍କୁ ଆଣି ଗୋଟିଏ ମଞ୍ଚ ଉପରେ ତାଙ୍କ ପ୍ରତିଭାକୁ ଲୁକାୟିତ କରିପାରୁଛନ୍ତି, ସେଇଟା ହେଉଛି ପ୍ରଥମେ ସାଧୁବାଦ, ଧନ୍ୟବାଦ ଦେବି ଏ ୱାଉ କାର୍ଯ୍ୟକ୍ରମର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ କର୍ମକର୍ତ୍ତା ଏବଂ ସବୁ ମେମ୍ବରମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ ଜଣାଉଛି ଆଉ ଥରେ। ଏହି କାର୍ଯ୍ୟକ୍ରମକୁ ୱାଉର ସମ୍ପାଦକ ଶ୍ରୀମାନ ଶ୍ରୀଚନ୍ଦନ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ଅରିଜିତ ଘୋଷାଲ ୱାଉ ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।